ଆସୁଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ହେଲେ ମହାପ୍ରଭୁ ଲୀଳାମୟ ଠାକୁରଙ୍କ ପହଣ୍ଡି ଲୀଳା ବିଷୟରେ ଟିକେ ଆମେ କଥା ହେବା ନାହିଁ? ଆପଣ ଜାଣନ୍ତି, ମହାପ୍ରଭୁଙ୍କ ଲୀଳା ହିଁ ଅପୂର୍ବ। ମହାପ୍ରଭୁଙ୍କର ପହଣ୍ଡି ଦି ପ୍ରକାର, ଗୋଟେ ଧାଡି ପହଣ୍ଡି ଆଉ ଗୋଟେ ହଉଛି ଗୋଟି ପହଣ୍ଡି। ଯେତେବେଳେ ସୁଯୋଗ ମିଳିଥାଏ ଭକ୍ତମାନଙ୍କ ପାଖକୁ ଯିବାକୁ, ଭକ୍ତମାନଙ୍କୁ ଦେଖିବାକୁ, ଚତୁର୍ଦ୍ଧାମୂର୍ତ୍ତିଙ୍କର ଧୈର୍ଯ୍ୟ ନଥାଏ କି ଗୋଟି ଗୋଟି କରି ଯିବାକୁ। ସେଥିପାଇଁ ସେମାନେ ଧାଡିକା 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 ରଥାରୂଢ ହୋଇଥାନ୍ତି। କେତେବେଳେ? ଯେତେବେଳେ ଶ୍ରୀମନ୍ଦିରରୁ ରଥ ଉପରକୁ ଆସନ୍ତି ଗୁଣ୍ଡିଚା ଦିନ, ଗୁଣ୍ଡିଚା ମନ୍ଦିରରୁ ରଥ ଉପରକୁ ଯାଆନ୍ତି ବାହୁଡା ଦିନ, ସେଇଦିନ ଚତୁର୍ଦ୍ଧାମୂର୍ତ୍ତି ସବୁ ଠାକୁର ମାନେ ଆମର ମଦନ ମୋହନ, ରାମ, ବଳରାମ ସମସ୍ତେ ଧାଡି ପହଣ୍ଡିରେ ଆସନ୍ତି। ଜଣଙ୍କ ପରେ ଜଣେ ପହଣ୍ଡି ଚାଲିଥାଏ, ବହୁତ ଜଲଦି ପହଣ୍ଡି ସରିଯାଏ। ହେଲେ ଯେତେବେଳେ ଭକ୍ତଙ୍କୁ ବିଦାୟ ଦେବାକୁ ପଡେ, ଯେତେବେଳେ ମହାପ୍ରଭୁ ସବୁ ଠାକୁର ମାନଙ୍କୁ, ସବୁ ଭକ୍ତ ମାନଙ୍କୁ ବିଦାୟ ଦେଇ ମନ୍ଦିରକୁ ଯିବାକୁ ପଡେ, ମହାପ୍ରଭୁଙ୍କ ମନ ନଥାଏ ଭକ୍ତ ମାନଙ୍କୁ ଛାଡିକି ଯିବାକୁ। କାହିଁ କେତେ ଦୂରରୁ ଆସିଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଠାକୁର ମାନେ ଗୋଟି ଗୋଟିକି ଯାଆନ୍ତି। ଜଣେ ଯାଇକି ସିଂହାସନ ଉପରେ ବସିଲେ ଆଉ ଜଣେ ଯାଇକି ସିଂହାସନ ଉପରେ ବସିବେ। ତେଣୁକରି ସେତେବେଳେ ହୋଇଥାଏ ଗୋଟି ପହଣ୍ଡି। କେତେବେଳେ? ଯେତେବେଳେ ରଥରୁ ଯାଆନ୍ତି ଶ୍ରୀମନ୍ଦିରକୁ ବାହୁଡା ମାନେ ନୀଳାଦ୍ରି ବିଜେ ଦିନ, ଆଉ ରଥରୁ ଯାଆନ୍ତି ଆଡପ ମଣ୍ଡକୁ ଗୁଣ୍ଡିଚା ମନ୍ଦିରକୁ। ତ ବୁଝିପାରିଲେ, ଧାଡି ପହଣ୍ଡି ଆଉ ଗୋଟି ପହଣ୍ଡି, ଇଏ ହଉଛି ମହାପ୍ରଭୁଙ୍କର ପହଣ୍ଡି ଲୀଳା। ଜୟ ଜଗନ୍ନାଥ।